ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଅଛି। ଗୋଟେ ଗୋଟେ ଜାଗାରେ ନିର୍ବାଚନ ସରିଯାଇଛି ଏବଂ କିଛି କିଛି ଜାଗାରେ ନିର୍ବାଚନ ଆଗକୁ ଅଛି। ତେବେ ଏହି ସମୟରେ ନିର୍ବାଚନର ବହୁଳ ଭାବରେ ପ୍ରଚାର ଚାଲିଅଛି। ଏହି ପ୍ରଚାରରେ ଆମକୁ ଦେଖିବାକୁ ମିଳୁଛି ଯେ କି ବହୁତ ସମୟରେ ଓଡ଼ିଶାର ବିକାଶ କଥା ସାଧାରଣ ଭାବେ ନ କୁହାଯାଇ କେଉଁଠି କେଉଁ ଜିନିଷ ମାଗଣାରେ ଦିଆଯିବ ସେ ବିଷୟରେ ବେଶୀ ଆଲୋଚନା ହେଉଛି ଏବଂ ବେଶୀ ପ୍ରଚାର ହେଉଛି। ତ ମୋର ମୋର ପ୍ରତ୍ୟେକ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପ୍ରଶ୍ନ କି ସେମାନେ କ'ଣ ଭାବୁଛନ୍ତି, କ'ଣ ଭାବିକି ଏସବୁକୁ ସହ୍ୟ କରୁଛନ୍ତି, ଆଉ ଆମମାନଙ୍କୁ ଅନ୍ୟମାନେ କ'ଣ ଭାବୁଛନ୍ତି? ଆମକୁ ବା ସ୍ୱାଭିମାନୀ ଓଡ଼ିଆ କୁହାଯାଏ, ଆମେ ସ୍ୱାଭିମାନୀ ଲୋକ। ତ ସ୍ୱାଭିମାନୀ ଲୋକ କ'ଣ ସବୁ ଜିନିଷ ମାଗଣାରେ ଚାହେଁ? ମୋର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମେ ଯଦି ଏହିପରି ଭାବରେ ମାଗଣା ଜିନିଷ ପ୍ରତି ଆକୃଷ୍ଟ ହେବା, ସବୁ ଜିନିଷ ମାଗଣାରେ କିପରି ପାଇବା ସେଇ କଥା ଭାବିବା ଏବଂ ଓଡ଼ିଶାର ବିକାଶ କଥା ନ ଭାବିବା, ତାହେଲେ ଆମେ କେଉଁ ଭଳି ସଂସ୍କୃତି ନିଜର ପରପିଢ଼ି ପାଇଁ ତିଆରି କରିବା? ଯେତେବେଳେ ଆମର ପରପିଢ଼ି ଆସିବ, ସିଏ କ'ଣ ଭାବିବ? ଓଡ଼ିଆ ସଂସ୍କୃତି କ'ଣ ଗୋଟେ ଭିକାରୀର ସଂସ୍କୃତି? କାରଣ ଯିଏ ନିଏ ତା ସଂସ୍କୃତି କେବେ ବି ବଳିଷ୍ଠ ହୋଇପାରେ ନା, ଯିଏ ଦିଏ ତା ସଂସ୍କୃତି ବଳିଷ୍ଠ। ଆମର ପୂର୍ବଜମାନଙ୍କର ସଂସ୍କୃତି ବହୁତ ବଳିଷ୍ଠ, କାରଣ ସେମାନେ ଦେବା ଶିଖିଥିଲେ। ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ, କାରଣ ସେମାନଙ୍କୁ ନିଜର ସ୍ୱାଭିମାନ ଜଣାଥିଲା ଏବଂ ସେଇ ହିସାବରେ ସେ ଅନ୍ୟମାନଙ୍କୁ କିପରି ଦେଇହେବ ସେଇ କଥା ଭାବୁଥିଲେ, କିପରି ମାଗଣା ନେବା ସେଇ କଥା ଭାବୁନଥିଲେ। ତ ନିଶ୍ଚିନ୍ତ ଭାବରେ ଆପଣ ଓଡ଼ିଶାର ବିକାଶ କଥା ଭାବନ୍ତୁ। ଯେଉଁମାନେ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ସରକାର ଗଢ଼ିବାକୁ ଚାହୁଁଛନ୍ତି ଓଡ଼ିଶାରେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାର ବିକାଶ କଥା ଭାବନ୍ତୁ, ଓଡ଼ିଶାକୁ କିପରି ଆଗକୁ ନେଇ ହେବ ସେ କଥା ଭାବନ୍ତୁ। କିନ୍ତୁ ଆମମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ କିପରି କେଉଁ ଜିନିଷ ମାଗଣା ଦିଆଯିବ ସେ କଥା ଭାବିବା ଛାଡ଼ି ଦିଅନ୍ତୁ, କାରଣ ଆମେ ସ୍ୱାଭିମାନୀ ଓଡ଼ିଆ। ଆମେ ଗରିବ ହେଇପାରୁ କିନ୍ତୁ ଆମେ ଭିକାରୀ ନୁହେଁ। ଧନ୍ୟବାଦ।